ଭାଇ ଆଜି ଗୋଟେ ମନ୍ଦିରକୁ ଖାଇବାକୁ ଯାଇଥିଲୁ। ସାଙ୍ଗର ମୋର ଯାଇଥିଲୁ। ମୁଁ ତ ଅନୁଗୁଳରେ ରହୁଛି। ଅନୁଗୁଳରେ ସେ ମନ୍ଦିରଟା। ତ ସେଠି ବସିଲୁ। ସେ ଭାଇ ଜଣକ ପ୍ଲେଟ୍ ଆଣିକି ଦେଲେ। ଦେଲାବେଳେ ମୋ ସାଙ୍ଗକୁ ପଚାରିଲେ କି ଭାଇ ଆପଣଙ୍କ ଘର କେଉଁଠି? ତ ଆମେ ବି କନଫ୍ୟୁଜ୍ ହେଲୁ, କ'ଣ ଘର ପଚାରିଲେଣି। ସାଙ୍ଗ କହିଲା ତାଙ୍କ ଗାଁ ନା ପାଖରେ, ଅନୁଗୁଳରେ ପାଖରେ ବୋଲି ଗାଁ ନା କହିଲା। ଆମ ସାଇଡ଼ରେ ଆଉ ଦୁଇଟା ପିଲା ବି ଥିଲେ, ତାଙ୍କୁ ବି ପଚାରିଲେ ଭାଇ ଆପଣଙ୍କ ଘର କେଉଁଠି? ସିଏ ବି କହିଲେ ଆମ ଘର ଏମିତି ପାଖରେ, ଜାଗା ନା କହିଲେ। ତାପରେ ଏଠୁ କହିଲେ ଠିକ୍ ଅଛି। ତ ମୋ ସାଙ୍ଗ ପଚାରିଲା କି କ'ଣ କ'ଣ ହେଲା କି? ତ ସିଏ କହିଲେ ନାଇଁ ନାଇଁ, ସେ କଟକ ସାଇଡ଼ ପିଲା 2 ଜଣ ଆସିଥିଲେ ଯେ ମାନେ ଖାଇବା ଗୁଡ଼ାକ ଏମିତି ଅଇଁଠାଟା ପଡ଼ିଥିଲା, ମୁଁ ଟିକେ ତା ଉପରେ ପ୍ଲେଟ୍ ଦେଇଦେଲି ଯେ ସେ କହିଲେ ସଫା କରୁନ ଠିକ୍ରେ, ଆମେ କେମିତି ଖାଇବୁ? ମୁଁ କହିଲି ଭାଇ ମୋତେ କାହିଁ ପଚାରିଲେନି ତ? ତାପରେ ମୋ ସାଙ୍ଗ ହସିଲା, କହିଲା ଭାଇ ଆଙ୍କ ଘର କଟକ। ସିଏ ଭାଇ ଜଣକ ଏଠୁ କହିଲେ ନାଇଁ ନାଇଁ, ମୁଁ ପ୍ରପର୍ କଟକ କଥା କହୁନି, ତାଙ୍କ ଘର କଟକଠୁ ଦୂର, କଟକଠୁ ଆଡ଼େ 80-90 କିଲୋମିଟର ଦୂର ହେବ। ମୁଁ କହିଲି ଭାଇ ଆମ ଘର ବି କଟକରୁ 100 କିଲୋମିଟର ଦୂର। ନା ସବୁ ଲୋକ ସେମିତି ନୁହନ୍ତି, କିଛି କିଛି ଜଣ ଥାଆନ୍ତି, ଆଉ ଲୋକ ସବୁ ଭଲ, କିଛି କିଛି ଜଣ ଥାଆନ୍ତି ଏମିତି ଟିକେ କୁହନ୍ତି। ମୁଁ କହିଲି ହଉ ଭାଇ ଆଉ।